ବହୁତ ସମୟ ପୂର୍ବର କଥା। ଗୋଟେ ଜଙ୍ଗଲରେ ଗୋଟେ ଚାଲାକ କୋକିଶିଆଳି ରହୁଥିଲା। ସେ ସବୁବେଳେ ଅନ୍ୟ ପଶୁପକ୍ଷୀ ଉପରେ ନିଜର ଆଧିପତ୍ୟ ଦେଖାଉଥିଲା, ନିଜର ବଡ଼ ପଣିଆ ଦେଖେଇବାକୁ ଚେଷ୍ଟା କରୁଥିଲା। ଥରେ ଜଙ୍ଗଲରେ ବହୁତ ବଡ଼ ଝଡ଼ ବର୍ଷା ଆସିଲା। ସେ ସମୟରେ କୋକିଶିଆଳି ନିଜ ଗୁମ୍ଫାରେ ନଥିଲା। ସେ ନିଜ ଗୁମ୍ଫା ଆଡ଼େ ଦୌଡ଼ିଲା, କିନ୍ତୁ ରାସ୍ତାରେ ଗୋଟେ ବଡ଼ ଗଛ ତା ଉପରେ ପଡ଼ିଗଲା। କୋକିଶିଆଳି କ୍ଷତ ବିକ୍ଷତ ହୋଇଗଲା। କୋକିଶିଆଳି କ୍ଷତ ବିକ୍ଷତ ଅବସ୍ଥାରେ ହିଁ ଯେମିତି ସେମିତି ଆସି ଗୁମ୍ଫା ଯାଏ ପହଞ୍ଚିଲା। କିଛି ଦିନ ଆରାମ କଲା ପରେ ସେ ଠିକ୍ ବି ହୋଇଗଲା, କିନ୍ତୁ କିଛି ଦିନ ଯାଏ ଖାଇବାକୁ ନ ମିଳିବା ଯୋଗୁଁ ସେ ବହୁତ ଦୁର୍ବଳ ହୋଇଯାଇଥିଲା। ଗୁମ୍ଫାରୁ ବାହାରିଲା ପରେ ସେ ଠେକୁଆ, ତିତର ଆଉ ବହୁତ ସାରା ପଶୁପକ୍ଷୀର ଶିକାର କରିବାକୁ ଚେଷ୍ଟା କଲା, ହେଲେ ସେ ବିଫଳ ହେଲା। ଶିକାର ନ କରିପାରିବା କାରଣରୁ ସେ ଭାବିଲା ଯେ ଏମିତି ହେଲେ ମୁଁ ଭୋକରେ ମରିଯିବି। ବହୁତ ସମୟ ଚିନ୍ତା କଲା ପରେ କୋକିଶିଆଳିକୁ ଗୋଟେ ବୁଦ୍ଧି ଜୁଟିଲା। ସେ ନିଜର ଶିକାର ଖୋଜିବା ପାଇଁ ଜଙ୍ଗଲରୁ ମଣିଷ ବସବାସ କରିଥିବା ଜାଗା ଆଡ଼େ ଯିବା ପାଇଁ ବାହାରି ପଡ଼ିଲା। ସେ ଭାବିଲା ଯେ କୁକୁଡ଼ା ନହେଲେ ଆଉ କୌଣସି ପଶୁପକ୍ଷୀ ଯଦି ହାତରେ ଲାଗିଗଲା, ତାହେଲେ ସେଥିରେ ତାର ପେଟର ଭୋକ ଶାନ୍ତ ହୋଇଯିବ। କୋକିଶିଆଳି ଗୋଟେ ଗାଁର ଗଳିରେ ଶିକାର ଖୋଜିବାରେ ଲାଗିଲା। ଗାଁରେ କୁକୁରମାନେ କୋକିଶିଆଳିକୁ ଦେଖି ଭୁକିବାକୁ ଲାଗିଲେ ଆଉ ତା ପଛରେ ପଡ଼ିଗଲେ। କୋକିଶିଆଳି ଗାଁକୁ ତ ଯାଇଥିଲା ଶିକାର କରିବା ପାଇଁ, ହେଲେ ଓଲଟା ତାର ଜୀବନ ପ୍ରତି ବିପଦ ଆସିଗଲା। କୋକିଶିଆଳି ନିଜ ଜୀବନ ବଞ୍ଚେଇବା ପାଇଁ ଲୁଗା ରଙ୍ଗ ହେଉଥିବା କାରଖାନାରେ ଯାଇକି ପହଞ୍ଚିଗଲା ଆଉ କାରଖାନାରେ ଥିବା ଏକ ଟାଙ୍କିରେ ଡେଇଁ ପଡ଼ିଲା। କୁକୁରମାନେ ତାକୁ ଖୋଜିବାକୁ କାରଖାନା ଆସିଲେ ଆଉ ନ ପାଇ ଚାଲିଗଲେ। ଯେମିତି ହିଁ କୋକିଶିଆଳିକୁ ଲାଗିଲା ଯେ କୁକୁର ସବୁ ଯାଇସାରିଛନ୍ତି, ସେ ଟାଙ୍କିର ବାହାରକୁ ଆସିଗଲା। ପ୍ରକୃତରେ ଯେଉଁ ଟାଙ୍କିରେ କୋକିଶିଆଳି ଲୁଚିଥିଲା, ସେଥିରେ ଲୁଗା ରଙ୍ଗ ହେବା ପାଇଁ ନୀଳ ରଙ୍ଗ ପାଣିର ମିଶିକି ଥିଲା। କୋକିଶିଆଳି ବାହାରକୁ ବାହାରିଲା ବେଳେ ପୁରା ନୀଳ ରଙ୍ଗ ହୋଇସାରିଥିଲା। କୋକିଶିଆଳିକୁ ଲାଗିଲା ଯେ ମଣିଷ ବସ୍ତିରେ ରହିଲେ ସେ କୁକୁରମାନଙ୍କ ସେ ଭୋଜନ ହୋଇଯିବ, ସେଥିପାଇଁ ପୁଣି ଥରେ ଜଙ୍ଗଲ ଫେରିଯିବା ହିଁ ଭଲ। କୋକିଶିଆଳି ଜଙ୍ଗଲ ଆଡ଼କୁ ଚାଲିଲା। କୋକିଶିଆଳି ଯେମିତି ଜଙ୍ଗଲରେ ପଶିଛି, ବାକି ପଶୁପକ୍ଷୀ ତାକୁ ଆଉ ଚିହ୍ନି ପାରିଲେନି। ସମସ୍ତଙ୍କୁ ଲାଗିଲା ଯେ ଇଏ ନୀଳ ପଶୁଟି କିଏ? ଜଙ୍ଗଲର ବାକି ପଶୁପକ୍ଷୀ ତାକୁ ଡରିବାକୁ ଲାଗିଲେ। କୋକିଶିଆଳି ଜଙ୍ଗଲରେ ଏମିତି ପରିସ୍ଥିତି ଦେଖି ବହୁତ ଖୁସି ହେଲା। ତାକୁ ଲାଗିଲା କି ଏବେ ତ ଜଙ୍ଗଲର ରାଜା ସେ ହିଁ। କୋକିଶିଆଳି ସାଙ୍ଗେ ସାଙ୍ଗେ ଗୋଟେ ଯୋଜନା ବନେଇଲା। ସେ ଜଙ୍ଗଲରେ ଡରି ଯାଇଥିବା ପଶୁପକ୍ଷୀଙ୍କୁ ଡାକିଲା ଆଉ କହିଲା, ତୁମେ ସବୁ ଦୌଡ଼ନି ଆଉ ମୋ କଥା ଶୁଣ। ଜଙ୍ଗଲର ପଶୁପକ୍ଷୀ ରଙ୍ଗ ହୋଇଥିବା କୋକିଶିଆଳିର କଥା ଶୁଣିବାକୁ ଲାଗିଲେ। ରଙ୍ଗ ହୋଇଥିବା କୋକିଶିଆଳି କହିଲା, ତୁମେ ସବୁ ମୋତେ ଡରନି। ତୁମେ ମୋ ଭଳି ରଙ୍ଗର ପଶୁ କେବେ ଦେଖିନଥିବ। ଭଗବାନ ଏହି ଅନନ୍ୟ ରଙ୍ଗ ମୋତେ ଦେଇଛନ୍ତି। କୋକିଶିଆଳି କହିଲା, ତୁମମାନଙ୍କର କେହି ବି ରାଜା ନଥିବାରୁ ଭଗବାନ ମୋତେ ଏଠାକାର ରାଜା କରି ପଠେଇଛନ୍ତି। କୋକିଶିଆଳି ଆଧିପତ୍ୟ ଜାହିର କରି କହିଲା ଯେ ଆଜିଠୁ ତୁମେ ସବୁ ମୋତେ ଜଙ୍ଗଲର ରାଜା ବୋଲି ଭାବିବ ଆଉ ଡାକିବ। ଏବେ ତୁମେ ସବୁ ଅନାଥ ନୁହଁ, ତୁମେ ସବୁ ବିନା ଡରରେ ଜଙ୍ଗଲରେ ବୁଲି ପାରିବ। ସବୁ ପଶୁପକ୍ଷୀ ନୀଳ ରଙ୍ଗର କୋକିଶିଆଳିର ନୀଳ ରଙ୍ଗକୁ ଦେଖି ତା କଥାରେ ଆସିଗଲେ। ଏମିତିକି ବାଘ ଆଉ ସିଂହର ବି ସାହସ ହେଲାନି ଯେ ସେମାନେ ତା କଥାକୁ କାଟିପାରିବେ। ଏବେ କ'ଣ ହେଲା, ଜଙ୍ଗଲରେ ସିଂହର ନାହିଁ, କୋକିଶିଆଳିର ଆଧିପତ୍ୟ ଚାଲିବାକୁ ଲାଗିଲା। କୋକିଶିଆଳି ପାଇଁ ନିଜେ ପଶୁପକ୍ଷୀମାନେ ଶିକାର ହୋଇକି ଯାଉଥିଲେ। ସେ ଯୁଆଡ଼େ ବି ଯାଉଥିଲା, ସବୁ ତାର ସାଲିସ କରୁଥିଲେ। କୋକିଶିଆଳି ଯାହା କହୁଥିଲା, ସମସ୍ତେ ତା କଥା ମାନୁଥିଲେ। ବହୁତ ଦିନ ଯାଏ ଜଙ୍ଗଲରେ କୋକିଶିଆଳିର ଏମିରି ରାଜତ୍ୱ ଚାଲିଲା। ଦିନେ କୋକିଶିଆଳି ନିଜ ଗୁମ୍ଫାରେ ଆରାମ କରୁଥିଲା। ସେଦିନ ପୂର୍ଣ୍ଣମୀ ରାତି ଥିଲା। ଜଙ୍ଗଲର ବାକି କୋକିଶିଆଳିମାନେ ଏକାଠି ହୋଇ ଜହ୍ନକୁ ଦେଖି ହୁ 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 କରି ପାଟି କରୁଥିଲେ। ଏହି ଶବ୍ଦ କୋକିଶିଆଳିଟି କାନରେ ବି ପଡ଼ିଲା। ରଙ୍ଗ ହୋଇଥିବା କୋକିଶିଆଳି ନିଜର ହୋସ୍ ହଜେଇ ଦେଲା ଆଉ ତା ଭିତରୁ ଜନ୍ମଜାତ ପ୍ରକୃତି କୋକିଶିଆଳିର ବାହାରକୁ ଆସିଗଲା। ସେ ବି ଜହ୍ନକୁ ଦେଖି ମୁହଁ ଉପରକୁ କରି ହୁ ହୁ ଶବ୍ଦ ବାହାର କରିବାରେ ଲାଗିଲା। ଜଙ୍ଗଲର ବାକି ପଶୁପକ୍ଷୀ ଯେମିତି ହିଁ ରଙ୍ଗ ହୋଇଥିବା କୋକିଶିଆଳିକୁ ହୁ ହୁ ହୁର ଶବ୍ଦ ବାହାର କରିବାର ଦେଖିଲେ, ତାହାର ମିଛ ଧରା ପଡ଼ିଗଲା। ସିଂହ ରାଗିକି କହିଲା, ଆରେ, ଇଏ ତ ଧୂର୍ତ୍ତ କୋକିଶିଆଳି। ଇଏ ଆମକୁ ଠକୁଥିଲା ନାହିଁ, ଆଉ ଜଙ୍ଗଲର ରାଜା ହିଁ ମଜା ନେଉଥିଲା। ରଙ୍ଗ ହୋଇଥିବା କୋକିଶିଆଳିର ମିଛ ଏବେ ଧରା ପଡ଼ିଗଲା। ତାହାର ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା। ବାସ୍, ତାପରେ କ'ଣ ଥିଲା? ସିଂହ କୋକିଶିଆଳି ଉପରକୁ ଡେଇଁ ପଡ଼ିଲା ଆଉ କିଛି ସମୟ ଭିତରେ କୋକିଶିଆଳି ବି ମରିଗଲା। ମାନେ କୋକିଶିଆଳିକୁ ନିଜର ମୂର୍ଖତା ପାଇଁ ନିଜ ଜୀବନରୁ ହାତ ଧୋଇବାକୁ ପଡ଼ିଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ମନୁଷ୍ୟର ଅସଲ ପ୍ରକୃତି ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁଚି ରହିପାରିବ ନାହିଁ।